ଶେଷରେ ହାତକୁ ଦିହାତ ହେଲେ ମମତା ବାନାର୍ଜୀ। ବନ୍ଧୁ ସମ୍ପର୍କୀୟଙ୍କ ମେଳରେ ବାହା ହୋଇଗଲେ ତାଙ୍କର ଚିରଶତ୍ରୁ କମ୍ୟୁନିଷ୍ଟ ପରିବାରକୁ। ଜୁନ୍ 13 ତାରିଖ ରବିବାର ଦିନ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ବାହାଘର। ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି ମମତାଙ୍କ ବାହାଘର ଖବର। ଜୁନ୍ 13 ତାରିଖ ଦିନ ସରିଯାଇଛି ବହୁ ଚର୍ଚ୍ଚିତ ମମତା ବାନାର୍ଜୀଙ୍କ ବାହାଘର। ଖବର ପ୍ରଚାରିତ ହେବା ଦିନଠାରୁ ବିଭିନ୍ନ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ବାହାଘର। ଏପରିକି ବାହାଘର ନିମନ୍ତ୍ରଣ ପତ୍ର ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଥିଲା। କାରଣ ଅନେକ ମମତା ବାନାର୍ଜୀଙ୍କ ନାଁକୁ ନେଇ ବେଶ୍ ଦ୍ୱନ୍ଦ୍ୱରେ ରହିଥିଲେ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନାମ ସହ ସମାନ ହୋଇଥିଲେ ମଧ୍ୟ ଏହି ମମତା ବାନାର୍ଜୀ ହେଉଛନ୍ତି ତାମିଲନାଡୁ ସାଲେମ ଜିଲ୍ଲାର ଏକ ଗାଁରେ ରହୁଥିବା ପି ମମତା ବାନାର୍ଜୀ। ତାଙ୍କ ବାପା ଜଣେ କଂଗ୍ରେସ ସମର୍ଥକ ହୋଇଥିବାରୁ ଏବଂ ମମତା ବାନାର୍ଜୀ ପୂର୍ବରୁ କଂଗ୍ରେସରେ ଥିବାରୁ ନିଜ ଝିଅର ନାଁ ଦେଇଥିଲେ ମମତା ବାନାର୍ଜୀ। ସେହି ମମତା ବାନାର୍ଜୀ ଏବେ ବାହା ହୋଇଛନ୍ତି ସେହି ଗାଁରେ ଥିବା ଏକ ପରିବାର ଜଣେ ପୁଅକୁ, ଯେଉଁ ପରିବାରଟି ଏକ କମ୍ୟୁନିଷ୍ଟ ପରିବାର ଭାବେ ଜଣାଶୁଣା। ତେବେ ରୋଚକ କଥା ହେଉଛି ବାହା ହେଉଥିବା ପୁଅର ନାଁ ରହିଛି ସୋସିଆଲିଜିମ। ତାଙ୍କର ଦୁଇଜଣ ଭାଇ ମଧ୍ୟ ରହିଛନ୍ତି ଯାହାଙ୍କ ନାମ କମ୍ୟୁନିଜିମ ଏବଂ ଲେନିନିଜିମ। ପରିବାର ମୁଖ୍ୟ ଏ ମୋହନଙ୍କର ଜଣେ ନାତି ମଧ୍ୟ ରହିଛନ୍ତି ଯାହାଙ୍କର ନାମ ମାର୍ସିଜିମ। ଏସବୁ ନାଁଗୁଡ଼ିକ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚିରଶତ୍ରୁ ହୋଇଥିଲେ ମଧ୍ୟ ଏଠାରେ ଏବେ ବିବାହ ସୂତ୍ରରେ ବନ୍ଧୁତା ସ୍ଥାପନ ହୋଇଛି। ଜୁନ୍ 13 ତାରିଖ ଦିନ ବାହାଘର ପୂର୍ବରୁ ମିଡିଆରେ ଖୁବ୍ ପ୍ରଚାର ହୋଇଥିଲା ଏହି ବାହାଘର ବିଷୟରେ। ପୁଅ ସୋସିଆଲିଜିମର ବାପା ଏ ମୋହନଙ୍କୁ ଦେଶ ବିଦେଶରୁ ଶହ ଶହ ଫୋନ୍ କଲ୍ ଆସିବା ଲାଗିଥିଲା। ସମସ୍ତେ ପୁଅ ବୋହୂଙ୍କୁ ଆଶୀର୍ବାଦ କରିଥିଲେ। ଏବେ ସୋସିଆଲିଜିମ୍ଙ୍କ ବାହା ହୋଇ ବେଶ୍ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି ପି ମମତା ବାନାର୍ଜୀ। ମମତା ଇଂରାଜୀରେ ସ୍ନାତକ ହୋଇଥିବା ବେଳେ ସୋସିଆଲିଜିମ୍ ବାଣିଜ୍ୟରେ ସ୍ନାତକ ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ବ୍ୟବସାୟ କରୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।